ପରିଶ୍ରମ ଏମିତି ନୀରବତା ସହ କର ଯେମିତି ସଫଳତା କୋଳାହଳ ସୃଷ୍ଟି କରିବ। ଭାଗ୍ୟରେଖା ଉପରେ ବିଶ୍ୱାସ କରିବା ଛାଡ଼ିଦିଅ। ଯେତେବେଳେ ଲୋକ ବଦଳି ଯାଆନ୍ତି, ଭାଗ୍ୟରେଖା ବା କି ଜିନିଷ? ଭଗବାନଙ୍କୁ ବିଶ୍ୱାସ ସେ ଛୋଟ ଛୁଆ ପରି କର, ଯାହାକୁ ଉପରକୁ ଫିଙ୍ଗିଲେ ହସିଥାଏ, ଡରି ନଥାଏ। କାହିଁକିନା ସେ ଜାଣିଥାଏ ଆପଣ ତାକୁ ପଡ଼ିବାକୁ ଦେବେନି। ଜରୁରୀ ନୁହେଁ କି ମଣିଷ ସବୁଦିନ ମନ୍ଦିରକୁ ଯାଉ, କିନ୍ତୁ କର୍ମ ଏପରି ହେବା ଦରକାର ମଣିଷ ଯେଉଁଠି ବି ଯାଉ, ମନ୍ଦିର ସେଇଠାରେ ହେଇଯାଉ। ଲୁହାକୁ ଅନ୍ୟ କେହି ନୁହଁ, କେବଳ ତା'ର ଲୁହାର କଣକି ହିଁ ତାକୁ ନଷ୍ଟ କରିଦିଏ। ଠିକ୍ ସେମିତି ମଣିଷକୁ ଆଉ କେହି ନୁହଁ, ତା'ର ଚିନ୍ତାଧାରା ହିଁ ତାକୁ ନଷ୍ଟ କରିଦିଏ। ସମ୍ପର୍କ ମନରୁ ହେଇଥାଏ, କଥାରୁ ନୁହଁ। ବହୁତ ଲୋକ ବହୁତ କଥା ପରେ ବି ନିଜର ହୁଅନ୍ତି ନାହିଁ, ଆଉ କିଛି ଲୋକ ଶାନ୍ତ ରହି ବି ନିଜର ହେଇଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମାନସ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ଟିଏ କରିଦିଅନ୍ତୁ। ଜୟ ଜଗନ୍ନାଥ।